ଫ୍ୟାକ୍ଟ୍ରି ୱାର୍କରଙ୍କ ପୁଅ। ସ୍କୁଲ ଫି ଭରିବାକୁ ନଥିଲା ଟଙ୍କା। ଦିନେ ରୋଜଗାର କରୁଥିଲେ 6000। ଆଜି ଭାରତର କ୍ରିପ୍ଟୋ ଅରବପତି। କଠିନ ପରିଶ୍ରମ ସହିତ ଜଣେ ବ୍ୟକ୍ତି ଚାହିଁଲେ ନିଜର ଭାଗ୍ୟ ମଧ୍ୟ ଲେଖିପାରିବେ। ଯେତେବେଳେ ଆପଣ ଏକ ଲକ୍ଷ୍ୟ ହାସଲ କରିବାକୁ କଠିନ ପରିଶ୍ରମ କରନ୍ତି, ପ୍ରତିକୂଳ ପରିସ୍ଥିତି ବି ଥାଏ ସପକ୍ଷରେ। ଏହା ପ୍ରମାଣ କରିଛନ୍ତି ଏକ କାରଖାନା କର୍ମଚାରୀଙ୍କ ପୁଅ ଜୟନ୍ତିକାନାନି। ଦାରିଦ୍ର୍ୟରେ ସମ୍ମୁଖୀନ ହେବାଠାରୁ ଆରମ୍ଭ କରି ମାସିକ 6000 ଟଙ୍କା ବେତନ ସହ ଚାକିରି କରିବା, ସବୁ ସଂଘର୍ଷର ସାମ୍ନା କରିଛନ୍ତି ସେ। ତଥାପି ହାର ମାନିନଥିଲେ, ଆଉ ଏବେ ଅରବପତି। ଗୁଜରାଟର ଅହମ୍ମଦାବାଦ ଉପକଣ୍ଠରେ ଏକ ଛୋଟିଆ ଘରେ ରୁହନ୍ତି ଜୟନ୍ତୀ। ତାଙ୍କ ବାପା ହୀରା କାରଖାନାରେ ଶ୍ରମିକ ଥିଲେ। ଘରର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା ଯେ ଜୟନ୍ତୀଙ୍କୁ ସ୍କୁଲ ଫି ଦେବାକୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ୁଥିଲା। କିନ୍ତୁ ଜୟନ୍ତୀ ନିଜ ଲକ୍ଷ୍ୟରେ ଥିଲେ ପୁରା ପକ୍କା। ସେ ଭଲ ପଢ଼ିବେ ଓ ଭଲ ଦରମାରେ ଚାକିରି କରିବେ, ଆଉ ବାପାଙ୍କ ଋଣ ପରିଶୋଧ କରିବେ। ବହୁ ସଂଘର୍ଷ କରି ସେ 10ମ ଏବଂ 12ମ ପାସ୍ କରିଥିଲେ। ପରେ ଧରାମ ସିଂ ଦେଶାଇ ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂ କରିଥିଲେ। ଏକ ସାକ୍ଷାତକାରରେ ଜୟନ୍ତୀ କହିଥିଲେ, ମୋର ଲକ୍ଷ୍ୟ ଥିଲା ଏକ ଭଲ ଚାକିରି ପାଇବାକୁ। ମୋ ବାପା ମୋ ପାଠପଢ଼ା ଓ ମୋ ଭଉଣୀର ବିବାହ ପାଇଁ ଅନେକ ଋଣ କରିଛନ୍ତି, ତେଣୁ ପାଠପଢ଼ା ପରେ ମୁଁ ପୁନେରେ ସ୍ଥାୟୀ ସିଷ୍ଟମରେ ଯୋଗଦେଲି। ମୋର ଦରମା ପ୍ରତି ମାସରେ ଥିଲା 6000 ଟଙ୍କା। ମୋ ବାପାଙ୍କ ଦୃଷ୍ଟିଶକ୍ତି କମିଯିବାରୁ ସେ କାମକୁ ଯିବା ବନ୍ଦ କରିଦେଲେ। ସେଥିପାଇଁ ମୋତେ ଅଧିକ ପଇସା ପାଇଁ ଏହି ଚାକିରି ଛାଡ଼ି ଅନ୍ୟ ଚାକିରି ଖୋଜିବାକୁ ପଡ଼ିଲା, ଆଉ ସୌଭାଗ୍ୟବଶତଃ ମୋତେ ମିଳିଗଲା। ଏହାପରେ ସେ ଏକାଧିକ ସାଇଡ୍ ପ୍ରୋଜେକ୍ଟରେ କାମ କଲେ। ସୁମିତ ମାନିଆ ଷ୍ଟାର୍ଟଅପ୍ରେ ଯୋଗଦେଲେ, ଯିଏ ପରେ ରୂପେ ଆରମ୍ଭ କରିଥିଲେ। ତାପରେ housing.com ଯୋଗଦେଇ 2017 ନିଜର କ୍ରିପ୍ଟୋ ଫାର୍ମ ପଲିଗନ୍ ମ୍ୟାଟିକ୍ ଆରମ୍ଭ କଲେ। କିଛି ସମୟ ପରେ କାମ ଓ ବିବାହ ପାଇଁ ଋଣଗ୍ରସ୍ତ ହେଲେ, କିନ୍ତୁ ପରେ ବ୍ୟବସାୟରେ ପାଇଲେ ସଫଳତା। ଜୟନ୍ତୀ କୁହନ୍ତି, ତାଙ୍କ ସଫଳତା ପଛରେ ସାର୍କ ଟ୍ୟାଙ୍କର ବିଚାରପତି ତଥା ବିଲିୟନିୟର ମାର୍କ କ୍ୟୁବାନ ଯୁବରାଜଙ୍କ ଅବଦାନ ବି ରହିଛି, କାହିଁକିନା ତାଙ୍କ ଷ୍ଟାର୍ଟଅପ୍ରେ ସେ ହିଁ ବିନିଯୋଗ କରିଥିଲେ। କ୍ରିପ୍ଟୋ ଫାର୍ମ ପଲିଗନ୍, ପୂର୍ବରୁ ଏହାକୁ ମ୍ୟାଟିକ୍ ବୋଲି କୁହାଯାଉଥିଲା। ଏହାକୁ ମୁମ୍ବାଇର 4 ଜଣ ସଫ୍ଟୱେର୍ ଇଞ୍ଜିନିୟର ପ୍ରତିଷ୍ଠା କରିଥିଲେ। ଜୟନ୍ତୀ କାନାନିଙ୍କ ସହ ସେମାନେ ହେଲେ ସନ୍ଦୀପ ନେଲୱାଲ, ଅନୁରାଗ ଅର୍ଜୁନ ଏବଂ ମିହିଲୋ ବେଲିକ। ଏହାକୁ ବଜାର ପୁଞ୍ଜିକରଣ ହିସାବରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ କ୍ରିପ୍ଟୋକରେନ୍ସି ଏଥରମ୍ ଉପରେ ଉଚ୍ଚ ଫିସ୍ ଏବଂ ଧୀର କାରବାରର ସମସ୍ୟାର ସମାଧାନ ପାଇଁ ସୃଷ୍ଟି କରାଯାଇଥିଲା।